କରୋନା ଭାଇରସର ଡର ଏବେ ସମସ୍ତଙ୍କ ମନରେ ଭିନ୍ନ ଏକ ଛନକା ସୃଷ୍ଟି କରିଛି। ପ୍ରତିଦିନ ଏହି ଭୂତାଣୁ କବଳରେ ପ୍ରାଣ ହରାଉଛନ୍ତି ଶହଶହ ଲୋକ। ତେବେ ବର୍ତ୍ତମାନ ସୁଦ୍ଧା ଏହି ମାରାତ୍ମକ ଭୂତାଣୁ ଯୋଗୁଁ ପୁରା ବିଶ୍ୱରେ 11,000ରୁ ଉର୍ଦ୍ଧ୍ୱ ଜୀବନ ଚାଲିଯାଇଥିବା ବେଳେ ପ୍ରତ୍ୟେକ ଦେଶ ଏହି ଭୂତାଣୁ କବଳରୁ ନିଜ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିଷେଧକ ଉପାୟ ଅବଲମ୍ବନ କରିବା ଲାଗିଛନ୍ତି। ଏହି ଭୂତାଣୁ କିଭଳି ସମୂଳ ନାଶ କରିହେବ ସେଥିପାଇଁ ଚାଲିଛି ଅନେକ ପରୀକ୍ଷା ନିରୀକ୍ଷା। ଏନେଇ ଅନେକ ପଦାର୍ଥକୁ ନେଇ ଗବେଷଣା କରିବା ଲାଗିଛନ୍ତି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ। ଇତିମଧ୍ୟରେ ଏକ ପରୀକ୍ଷାରୁ ଜଣାପଡ଼ିଛି ଯେ କରୋନା ଭୂତାଣୁକୁ ନାଶ କରିବାରେ ସକ୍ଷମ ହେବ କପର ଧାତୁ ବା ତମ୍ବା। ତମ୍ବା ସଂସ୍ପର୍ଶରେ ଆସିବା ମାତ୍ରେ ହିଁ ନଷ୍ଟ ହୋଇଯିବ ମହାମାରୀ କରୋନା ଭାଇରସ। ତେବେ ଏହି ତଥ୍ୟ ବା ଖବର ଇଣ୍ଡିଆ ଟାଇମ୍ସରେ ପ୍ରକାଶ ପାଇଛି। ଏହି ଭାଇରସ ପାଇଁ କିଛି ବସ୍ତୁକୁ ହାତ ମାରିବା ପୂର୍ବରୁ ଅନେକ ଭାବିବାକୁ ପଡୁଛି। ଏଥିପାଇଁ ମନରେ ଉଙ୍କି ମାରୁଛି ବିଭିନ୍ନ ପ୍ରକାରର ପ୍ରଶ୍ନ। ପୂର୍ବରୁ କୁହାଯାଇଛି ଯେ ଏହି କରୋନା ଭୂତାଣୁ ନିର୍ଜୀବ ଉପରେ 1 ସପ୍ତାହ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏବେ ଶୁଣିବାକୁ ମିଳୁଛି ତମ୍ବା ବସ୍ତୁ ବା ତମ୍ବାର ବାସନକୁସନ ଉପରେ କରୋନା ପ୍ରଭାବ ନଥାଏ, ତେଣୁ ତମ୍ବା ବସ୍ତୁକୁ ଛୁଇଁଲେ କିଛି ଅସୁବିଧା ହେବ ନାହିଁ। ତେବେ ଭାରତୀୟମାନେ ତମ୍ବା ଜିନିଷ ବ୍ୟବହାର କରିବାକୁ ଭଲ ପାଇଥାନ୍ତି। ଏହାର ଗୁଣ ସହିତ ସମସ୍ତ ଭାରତୀୟ ପ୍ରାଚୀନ କାଳରୁ ବେଶ ପରିଚୟ। ସେତେବେଳେ ଯୁଗରେ ପ୍ରଥମେ ଲୋକମାନେ ତମ୍ବା ବାସନକୁସନ ବ୍ୟବହାର କରୁଥିଲେ, ତେବେ କାଳକ୍ରମେ ଏହାର ବ୍ୟବହାର କମିଯାଇଥିଲେ ବି ଚାହିଦା କମିନାହିଁ। ସେପଟେ ଆୟୁର୍ବେଦ ଶାସ୍ତ୍ରରେ ପ୍ରମାଣ କରାଯାଇଛି ଯେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ମାଇକ୍ରୋବାୟୋଲର ଗୁଣ ରହିଛି। ଖାଲି ସେତିକି ନୁହେଁ, ତମ୍ବା ଶରୀରରେ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଅନ୍ୟପଟେ କୁହାଯାଇଛି ସମସ୍ତେ ସଚେତନତା ରହିଲେ କରୋନା ହାରିବ, ସାରା ବିଶ୍ୱ ଜିତିବ। ଏହି ବାର୍ତ୍ତା ସବୁଆଡ଼େ ସବୁ ସମୟରେ ଶୁଣିବାକୁ ମିଳୁଛି। ତେବେ ବିଶ୍ୱରେ କେମିତି ଏହି ମହାମାରୀ କରୋନାକୁ କମାଯାଇ ପାରିବ ଏ ନେଇ ବୈଜ୍ଞାନିକମାନେ ନିଜର ଚେଷ୍ଟା ଜାରି ରଖିଛନ୍ତି। ତାହା ସହିତ କରୋନା ପ୍ରଭାବରୁ ରକ୍ଷା ପାଇବା ପାଇଁ ଅଧିକାଂଶ ବସ୍ତୁର ପୃଷ୍ଠ ଅଂଶକୁ ଏମିତି କରିବାକୁ ପ୍ରଚେଷ୍ଟା ଜାରି ରହିଛି ଯେମିତିକି କରୋନା ଭୂତାଣୁ ତାହା ସଂକ୍ରମଣ ହୋଇପାରିବ ନାହିଁ। ତେବେ ତମ୍ବା ହେଉଛି ଏକମାତ୍ର ଧାତୁ ଯାହା ସଂସ୍ପର୍ଶରେ ଆସିବାର କିଛି ମିନିଟ୍ରେ କରୋନା ଭୂତାଣୁକୁ ନଷ୍ଟ କରିହେବ। ସାଉଥହାମ୍ପଟନ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ସନ୍ଧାନରୁ ଜଣାପଡ଼ିଛି ଯେ ଫୁସ୍ଫୁସ୍କୁ ସଂକ୍ରମଣ କରୁଥିବା ଭୂତାଣୁରୁ ଶରୀରକୁ ରକ୍ଷା କରିଥାଏ ତମ୍ବା। ଜୀବଜନ୍ତୁଙ୍କଠାରୁ ଆସି ମଣିଷ ଦେହରେ ପ୍ରବେଶ କରିଥିବା କରୋନା ଭାଇରସ 229E ତମ୍ବା ମାରିପାରେ। ଏହି ମାରାତ୍ମକ ଭୂତାଣୁ ଅନ୍ୟ ଏକ ବସ୍ତୁ ଉପରେ ଅନେକ ଦିନ ବଞ୍ଚି ରହିଥିବାରୁ ତମ୍ବା ଉପରେ ଏହା ତୁରନ୍ତ ମରିଯାଏ। ତେବେ ତମ୍ବା ପୃଷ୍ଠକୁ ଆସିବା ପରେ କରୋନା ଭୂତାଣୁ ବା COVID-19 ମରିବ କି ନାହିଁ, ଏହାରି ଉପରେ ସାଉଥହାମ୍ପଟନ୍ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।